हेलो फ्रेंड्स, आज आम अष्टम श्रेणी विज्ञान बहिर शस्य उत्पादन और परिचालना विषयटी पढ़िबा। ताहले आरंभ करिबा। ପିଲାମାନେ ତୁମେ ଖୁର୍ପି ଦା କୋଦାଳ ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା, କହିଲ ଦେଖି ଏହି ଯନ୍ତ୍ରଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କ ଖାଦ୍ୟ ପାଇଥାନ୍ତି? ପ୍ରଥମେ ଆମେ ଜାଣିବା କଥା, ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ଆମେ ସମସ୍ତେ ଜାଣିଛେ, ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶ୍ୱସନ, ରେଚନ ଇତ୍ୟାଦି। ଆମେ ଉଦ୍ଭିଦଠାରୁ, ପ୍ରାଣୀଠାରୁ କିମ୍ବା ଉଭୟଙ୍କଠାରୁ ଖାଦ୍ୟ ପାଇଥାଉ। ଯେହେତୁ ଆମ ସମସ୍ତ ଖାଦ୍ୟ ଦରକାର କରୁ, ଆମ୍ଭେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ ଅଟେ। ଆମେ ପ୍ରଥମେ ପଢ଼ିବା କୃଷି ପ୍ରଣାଳୀ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେତେଣେ ଘୂରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ, ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ ଅନ୍ୟାନ୍ୟ ଶସ୍ୟଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲଗୁଡ଼ିକ ବିଭିନ୍ନ ପ୍ରକାରର ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଭାରତ ଏକ ବୃହତ୍ କୃଷିପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି ଖରିଫ ଫସଲ ଓ ରବି ଫସଲ। ଖରିଫ ଫସଲ କ'ଣ? ନା ଆମେ ପଢ଼ିବା, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁରେ ସାଧାରଣତଃ ଜୁନ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ ଆଉ ଗୋଟିଏ ଫସଲ ହେଉଛି ରବି ଫସଲ। ରବି ଫସଲ କାହାକୁ କୁହାଯାଏ? ନା ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଏହାପରେ ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କାହାକୁ କୁହାଯାଏ? ଏଠାରେ ଗୋଟେ ପ୍ରଶ୍ନ ଦେଇଛି, ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଏ ପ୍ରଶ୍ନଟି। ତାପରେ ଦେଇଛି, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାର କିମ୍ବା ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି
କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତାହେଲେ ଏହି କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ? ତାହେଲେ ପ୍ରଥମ ପ୍ରଣାଳୀ ହେଉଛି ମୃତ୍ତିକା ପ୍ରସ୍ତୁତି, ଦ୍ୱିତୀୟରେ ମଞ୍ଜି ବୁଣା, ତୃତୀୟ ପ୍ରଣାଳୀ ଖତ ଏବଂ ସାର ପ୍ରୟୋଗ, ଚତୁର୍ଥ ପ୍ରଣାଳୀ ଜଳସେଚନ, ପଞ୍ଚମ ପ୍ରଣାଳୀ ଅନାବନା ଗଛ ଦମନ, ଷଷ୍ଠ ପ୍ରଣାଳୀ ଅମଳ, ସପ୍ତମ ବା ଲାଷ୍ଟ ପ୍ରଣାଳୀ ହେଉଛି ସଂରକ୍ଷଣ କରି ରଖିବା। ତାହେଲେ ଆମେ ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିବା। କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ନରମ ଓ ଫସଫସିଆ କରିବା। ନରମ ଓ ଫସଫସିଆ ମାଟିରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରି ସହଜରେ ଶ୍ୱାସକ୍ରିୟା କରିପାରେ। ନରମ ଓ ଫସଫସିଆ ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଅଣୁଜୀବ ଗୁଡ଼ିକ ମାଟିର ଉପରତଳ କରି ମାଟିରେ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ମୃତ୍ତିକାରେ ଜଳ, ବାୟୁ ଏବଂ ଜୀବନ୍ତ ଜୀବ ଥାଆନ୍ତି। ମୃତ ଉଦ୍ଭିଦ ଓ ପ୍ରାଣୀ ମୃତ୍ତିକାସ୍ଥ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବଙ୍କ ଶରୀରରେ ଥିବା ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନଃ ବ୍ୟବହାର କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାନ୍ତି। ତାପରେ ଆମେ ହଳ କହିଲେ କ'ଣ ବୁଝ? ଆମେ ହଳ ବିଷୟରେ ଜାଣିବା। ମୃତ୍ତିକାକୁ ତଳ ଉପର କରିବା ଓ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କହନ୍ତି। ହଳ କରିବା କାର୍ଯ୍ୟ ଲୁହା ଲଙ୍ଗଳ ବା କାଠ ଲଙ୍ଗଳ ଦ୍ୱାରା କରାଯାଇଥାଏ। ହଳ ସମୟରେ ବାହାରି ପଡ଼ିଥିବା ମାଟି ଖଣ୍ଡକୁ ତେଡ଼ା କହନ୍ତି। ତେଡ଼ା ଗୁଡ଼ିକୁ ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେଲେ ଜଳସେଚନ ଓ ମଞ୍ଜି ବୁଣା ସହଜରେ ହୁଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହାପରେ ଆମେ ଲଙ୍ଗଳ ବିଷୟରେ ପଢ଼ିବା। ଲଙ୍ଗଳ କାଠ ଓ ଲୁହାରେ ତିଆରି। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶକୁ ଇସ କୁହାଯାଏ। ଲଙ୍ଗଳର ହାତରେ ଧରୁଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଲଙ୍ଗଳକୁ ଜଣେ ଲୋକ ହଳେ ବଳଦ ଦ୍ୱାରା ଚାଷ ଚଳାଇଥାଏ। ଏବେ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁତ ବ୍ୟବହାର କରାଯାଉଛି। ତାପରେ ଆମେ ପଢ଼ିବା କଲ୍ଟିଭେଟର। କଲ୍ଟିଭେଟର କ'ଣ? ଏବେ ଜମି ହଳ କରିବା ପାଇଁ ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହୃତ ହେଉଛି। ଫଳରେ ମଜୁରୀ କମ୍ ଲାଗୁଛି ଓ ସମୟ କମ୍ ଖର୍ଚ୍ଚ ହେଉଛି। ତାପରେ ଆମେ କୋଦାଳ ବିଷୟରେ ଜାଣିବା। କୋଦାଳ କ'ଣ? ନା କୋଦାଳ ଦ୍ୱାରା ମାଟିକୁ ହାଲୁକା କରିବା ସଙ୍ଗେ ସଙ୍ଗେ ଚୂଣକ ମଧ୍ୟ ଦମନ କରାଯାଇଥାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ବେଣ୍ଟ ସହ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ ସଂଯୁକ୍ତ ହୋଇଥାଏ। ତାହେଲେ ଆଜି ଆମେ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର କୃଷି ପ୍ରଣାଳୀ, ଖରିଫ ଫସଲ, ରବି ଫସଲ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀର ମୃତ୍ତିକା ପ୍ରସ୍ତୁତି ବିଷୟ ପଢ଼ିଲେ। ଆମେ ପରବର୍ତ୍ତୀ ଶ୍ରେଣୀ ବା ବିଷୟରେ ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ ବିଷୟରେ ପଢ଼ିବା। ଧନ୍ୟବାଦ।